ଅଧା ଡିମ୍ବରୁ ବାହାରନୁ ଠିକ ସେ ତତେ ଚିପା ଦରକାର ନୁହେଁ ଲ। ଦୋଷଟା ତୋର ନୁହଁ, ଦୋଷ ହଉଛି ତୋର ଯୋଉ ବଜାତି ବୋପା ମା ଅଛନ୍ତି ସେମାନଙ୍କର ଦୋଷ। ହାତରେ ମୋବାଇଲ ଖଣ୍ଡେ ଦେଇ ଦେଇଛନ୍ତି, ସେମାନେ ଜାଣିବା ଦରକାର ଆମ ଛୁଆ କରୁଛି କଣ, ଆମ ଛୁଆ କୋଉ ଦିଗକୁ ଯାଉଛି। ଆମେ ଯଦି ଏଇଭଳିଆ ଭିଡ଼ିଓ ବନେଇ ଦଉଛୁ, କିଛିଟା ବଜାତିଆ ଭାଉଜ ଆସିକି ଆମକୁ କମେଣ୍ଟ ଦଉଛନ୍ତି ତମ ଭଉଣୀ ଏମିତି କରିଥିଲେ, ତମ ମାଇକିନା ଏମିତି କରିଥିଲେ। ଆମ ମାଇକିନା ଆମ ଭଉଣୀ କରିଥିଲେ, ମାଗିଆ ଗାଣ୍ଡି ରଙ୍ଗ କରିଦିଅନ୍ତି। ତମକୁ କାହିଁ କଷ୍ଟ ଲାଗୁଛି ନା, ତମେ ସେଇଭଳିଆ କରୁଛ, ତେଣୁକରି ତମକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ କଷ୍ଟ ଲାଗୁଛି। ଯଦି ତମକୁ ଏତେ କଷ୍ଟ ଲାଗୁଛି, ତମେ କଣ ମୋର ତାଡ଼ିବାର ଅଛି ତାଡ଼ିପାର, କିଛି ଅସୁବିଧା ନାହିଁ। ଏଇ ଯୋଉ ଛତ୍ର ଖାଇ ଭାଉଜ ମାନଙ୍କୁ ମାଉସୀ ଆଣ୍ଟି ଯୋଉ ସବୁ ଫାଡେ ଫାଡେ ଦେଖେଇକି ସବୁ ଥଇ ଥଇ ହଉଛନ୍ତି, ତାଙ୍କୁ ତ ଶୋଧୁଥିଲି, କିନ୍ତୁ କିଛିଟା ଏବେ ଏଇଭଳିଆ ଝିଅ ବି ହାବୁଡେ ପଇଲେଣି। ଆଉ ଆମେ କେମିତିଆ ଭିଡ଼ିଓ କରୁଛୁ କଣ କରୁଛୁ, ତମେ ଆମ ଆଇଡିକି ଯାଇକି ଦେଖିପାରିବ। ଲଙ୍ଗ ଭିଡ଼ିଓ ପଡ଼ିଛି, ସେଇଥିରେ ଆମେ କୋଉ ଭଳିଆ ସୋସିଆଲ ମେସେଜ ଦେଇପାରୁଛୁ ଆଉ କଣ କରିପାରୁଛୁ କମେଡି ସହିତ, ସେଇଟା ମଧ୍ୟ ଦେଖିପାରିବ।